ବର୍ତ୍ତମାନ ସମୟରେ କାମକତା ଅଧିକ ମାତ୍ରାରେ ବଢ଼ି ଚାଲୁଛି। ଆଜିର ଯୁବପିଢ଼ି ସଂଯମ କରିପାରୁନାହାନ୍ତି, ଯେଉଁଥିପାଇଁ ଆଜିକାଲି ଗୁପ୍ତ ରୋଗ ଅତ୍ୟଧିକ ମାତ୍ରାରେ ବଢ଼ିବାରେ ଲାଗୁଛି। କାମ ବାସନାର ବିକାର ଆମର ଶରୀରକୁ କ୍ଷୀଣ କରିଦେଉଛି, ଆମକୁ ଶକ୍ତିହୀନ ଏବଂ ନିସ୍ତେଜ କରିଦେଉଛି। ଏପରି ବିଷୟ ବିକାର ବିଚାର ଆମର ଶରୀରରେ ଜହର ଭରିଦିଏ। ତେଣୁ କାମ ବାସନା ଠାରୁ ଦୂରେଇ ଆମକୁ ବ୍ରହ୍ମଚର୍ଯ୍ୟ ପାଳନ କରିବା ଉଚିତ। କାମ ବାସନାକୁ ଉତ୍ତେଜିତ କରୁଥିବା ଖାଦ୍ୟପେୟ ଦୃଶ୍ୟ ଚିତ୍ରକୁ ତ୍ୟାଗ କରିବାକୁ ସରଳ ଭାଷାରେ ବ୍ରହ୍ମଚର୍ଯ୍ୟ କୁହାଯାଏ। ସ୍ୱପ୍ନଦୋଷ ଅଥବା ଗୁପ୍ତ ରୋଗ ଠାରୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତ ହେବାକୁ ହେଲେ ଆମକୁ ସାବଧାନ ରହିବାକୁ ହେବ। ଆମକୁ ଧ୍ୟାନ ଦେବାକୁ ହେବ ଯେ ଆମେ କିପରି ଖାଦ୍ୟ ଖାଉଛନ୍ତି, କାହିଁକି ନା ଯେମିତି ଖାଇବ ଅନ୍ନ ସେମିତି ହୋଇବ ମନ। ଆମକୁ ବ୍ରହ୍ମଚର୍ଯ୍ୟର ବ୍ରତ ନେବାକୁ ହେବ। ଜଣେ ଭାଇ ହ୍ୱାଟ୍ସଆପ୍ ମାଧ୍ୟମରେ କହନ୍ତି କି, ଭାଇ ମୁଁ ହଜାର ହଜାର ଟଙ୍କା ଖର୍ଚ୍ଚ କରିସାରିଛି, କିନ୍ତୁ ମୋର ସ୍ୱପ୍ନଦୋଷ ହେବା ବନ୍ଦ ହେଉନାହିଁ। ମୋର ଏହି ଜୀବନ ରଖି ଲାଭ କ'ଣ? ମୁଁ ଜୀବନ ହାରିଦେବି। 16 ବୟସରୁ ହସ୍ତମୈଥୁନର ଅଭ୍ୟାସରେ ପଡ଼ିଥିବା କାରଣରୁ ଏବେ ବାରମ୍ବାର ସ୍ୱପ୍ନଦୋଷ ହେଉଛି। ମୁଁ ବର୍ତ୍ତମାନ ଭୀଷଣ ମାନସିକ ଚାପରେ ଅଛି। ଆଜି ମଧ୍ୟ ମୁଁ ହଜାର ହଜାର ଟଙ୍କା ଖର୍ଚ୍ଚ କରିବାକୁ ପ୍ରସ୍ତୁତ, କିନ୍ତୁ ମୋତେ କେହି ବତାଅ ମୁଁ ଏବେ କ'ଣ କରିବି, ମୁଁ ଏବେ କ'ଣ କରିବି। ଫ୍ରେଣ୍ଡସ୍, ପ୍ରଥମେ ତ ଅମୋଟିଭେଟ୍ ଆନ୍ସର ଦେଇ କହିବ ଯେ ଆପଣ ପ୍ରଥମେ ଜଣେ ଭଲ ଡକ୍ଟର କିମ୍ବା ଆୟୁର୍ବେଦିଷ୍ଟଙ୍କ ସହିତ ପରାମର୍ଶ ନେଇ କିଛି ମାତ୍ରାରେ ସମାଧାନ କରନ୍ତୁ। ଦ୍ୱିତୀୟତଃ, ଆମେ ଆମର ଜୀବନଶୈଳୀରେ ଉତ୍ତମ ଆହାର ବିହାରର ଧ୍ୟାନ ରଖିବା ଉଚିତ। ତାମସିକ ତଥା ଉତ୍ତେଜିକ ଖାଦ୍ୟ ଖାଇବା ଅନୁଚିତ। ମାଛ, ମାଂସ, ଅଣ୍ଡା, ପିଆଜ, ରସୁଣ, ଅଧିକ ମସଲା ଜାତୀୟ ଖାଦ୍ୟ, ଜଙ୍କ୍ ଫୁଡ଼୍ ଆଦି ଖାଦ୍ୟ ଆମର ଶରୀରର କାମୁକତାକୁ ଅଧିକ ଉତ୍ତେଜିତ କରିଥାଏ। ତେଣୁ ବିଶେଷ କରି ଯେଉଁମାନେ ଏ ରୋଗରେ ସାଂଘାତିକ ଭାବରେ ପୀଡ଼ିତ ସେମାନେ ଏଥିପ୍ରତି ଧ୍ୟାନ ଦେବା ଉଚିତ ଏବଂ ଜୀବନଶୈଳୀରେ ପରିବର୍ତ୍ତନ ଆଣିବା ଉଚିତ। ତୃତୀୟତଃ, ଆମେ ଡକ୍ଟର ଡାଇମଣ୍ଡଙ୍କ କଥା ମାନିବା ଉଚିତ। ଡକ୍ଟର ଡାଇମଣ୍ଡ ଜଣେ ପ୍ରତିଷ୍ଠିତ ମନୋବିଜ୍ଞାନୀ। ସେ କହନ୍ତି କି ପପ୍ ଡ୍ୟାନ୍ସ, ଆଇଟମ୍ ସଙ୍ଗ୍ ଶୁଣିବା ଏବଂ ଅର୍ଦ୍ଧ ଉଲଗ୍ନ ଚିତ୍ର ତଥା ଅଶ୍ଳୀଳ ଭିଡ଼ିଓ ଦେଖିବା ଦ୍ୱାରା ମନରେ କାମୁକତାର ପ୍ରବଳ ପ୍ରଭାବ ପଡ଼ିଥାଏ ଏବଂ ଶରୀର କାମୁକତାରେ ଉତ୍ତେଜିତ ହୋଇଥାଏ, ଯାହାଫଳରେ ମନୁଷ୍ୟ ସଂସ୍କାରହୀନତା ଆଡ଼କୁ ଗତି କରିଥାଏ ଏବଂ ବିଚାରହୀନ ହୋଇ ଜୀବନ ବିତାଇଥାଏ। ହେ ଫ୍ରେଣ୍ଡସ୍, ଡକ୍ଟର ଡାଇମଣ୍ଡଙ୍କ ମତକୁ ଆମକୁ ସ୍ୱୀକାର କରିବାକୁ ହେବ ଏବଂ ଆଜିକାଲିର ଦୃଶ୍ୟଠାରୁ ବିରତି ବଢ଼ାଇବାକୁ ହେବ। ଏତିକି କରିପାରିଲେ ଆପଣ ଜାଣିପାରିବେ ଯେ ଆପଣ କିଛିଟା ସଫଳତା ପାଇପାରିଲେ। ଧୀରେ ଧୀରେ ଆଗକୁ ବଢ଼ି ମନର ମେମୋରିରେ ସୁସଂସ୍କାର, ଶୁଭ ଚିନ୍ତନ ଏବଂ କିଛି ଭଲ କଥା ତଥା ଆଧ୍ୟାତ୍ମିକ ଭାଷା ଭରିଦିଅ, ଯାହାଫଳରେ ଆପଣଙ୍କ ମନ ସ୍ୱସ୍ଥ ରହିବ। ଆଉ ମନ ସ୍ୱସ୍ଥ ରହିଲେ ଶରୀର ମଧ୍ୟ ସ୍ୱସ୍ଥ ରହିବ। ତାହେଲେ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ଆମେ ସ୍ୱପ୍ନଦୋଷର ନିରାକରଣ ପାଇଁ ଗାୟତ୍ରୀ ମନ୍ତ୍ରର ଏବଂ ଆଉ କିଛି ନିୟମ ବିଷୟରେ ଜାଣିବା। ସେତେବେଳେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଭିଡ଼ିଓରୁ କିଛି ଶିଖିବାକୁ ପାଇଥିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, କମେଣ୍ଟ ବକ୍ସରେ କମେଣ୍ଟ କରି ଓପିନିଅନ୍ ଦିଅନ୍ତୁ। ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଆମର ଓମ୍ ମୋଟିଭେଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ ଦବାଇ ଦିଅନ୍ତୁ।